ଟ୍ରେଜେରୀରୁ କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? ହଜି ଯାଇଛି ନା କିଏ ଚୋରେଇ ନେଇଛି? ସତ ବାହାର କରିବାକୁ ଆଜି ନିଯୁକ୍ତ ହୋଇଛନ୍ତି ବିଚାର ବିଭାଗୀୟ କମିଶନ ଅଧ୍ୟକ୍ଷ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କୁ କମିଶନର ମୁଖ୍ୟ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ କମିଶନ ନିର୍ଦ୍ଦିଷ୍ଟ ଭାବେ କେଉଁ ଦିଗକୁ ନେଇ ତଦନ୍ତ କରିବେ ସେ ସମ୍ପର୍କରେ ଟର୍ମସ୍ ଅଫ୍ ରେଫରେନ୍ସ ନିର୍ଦ୍ଧାରଣ ହୋଇନଥିଲେ ବି ନବନିଯୁକ୍ତ କମିଶନ ଅଧ୍ୟକ୍ଷ କହିଛନ୍ତି ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ, ତେଣୁ ନିରପେକ୍ଷ ତଦନ୍ତ ହେବ। କିଛି କମ୍ୟୁନିକେସନ୍ ସରକାର ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ କି ସବୁ ସବିଶେଷ ତଥ୍ୟ ତା ଭିତରେ ମୁଁ ଜାଣିପାରିବି। ତଦନ୍ତର ବିଷୟବସ୍ତୁ ଯେଉଁଟା ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱ ସହିତ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାକୁ ପଡ଼ିବ, ନିରପେକ୍ଷ ତଦନ୍ତ ହେବ, ଏତିକି ମୁଁ ଆପଣଙ୍କୁ ଏବେ କହିପାରିବି। ଏବେ ପ୍ରଶ୍ନ, କାହିଁକି ଭିତର ଭଣ୍ଡାର ଚାବି ନ ଖୋଜି ଦୁଇ ମାସ ହେଲା ବସିଛନ୍ତି ପୁରୀ ଜିଲ୍ଲାପାଳ? ଯଦି ଚାବି ନ ମିଳେ ଆଗକୁ କ'ଣ ହେବ, ଏହାକୁ ନେଇ ଏବେ ଉତ୍କଣ୍ଠାରେ କୋଟି କୋଟି ଜଗନ୍ନାଥ ପ୍ରେମୀ। ଯଦିଓ ଏପ୍ରିଲ 4ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ପଷ୍ଟ ଭାବେ ଜିଲ୍ଲାପାଳଙ୍କୁ ଆଉଥରେ ତନ୍ନତନ୍ନ କରି ଚାବି ଖୋଜିବାକୁ କୁହାଯାଇଥିଲା, ହେଲେ ତାପରେ ସେ କି ପଦକ୍ଷେପ ନେଇଛନ୍ତି ତାହା ଏବେ ଅଜଣା। ଏମିତିକି ଚାବି ନ ମିଳିଲେ ପରବର୍ତ୍ତୀ ବୈଠକରେ ତାଲା ଭଙ୍ଗାଯିବା ଉପରେ ନିଷ୍ପତ୍ତି ନେବାକୁ ବି ସହମତି ହୋଇଥିଲା, ହେଲେ ସେ ନେଇ ବି କୌଣସି ପଦକ୍ଷେପ ନିଆଯାଇନି। ସେପଟେ ଜିଲ୍ଲାପାଳ କହିଛନ୍ତି ଚାବି ହଜିବା ଘଟଣାର ତଦନ୍ତକୁ ସେ ସହଯୋଗ କରିବେ। ଯାହା କିଛି କମିଶନକୁ ଆମେ ଯାହା ତଥ୍ୟ ଯୋଗାଇବାର ଅଛି ପୁରାପୁରି ଆମର ସମର୍ଥନ ରହିବ, ଆଉ ନିଶ୍ଚୟ ଆମେ ବି ମଧ୍ୟ ଏହାର ଗୋଟେ ଯେଉଁ ଇସ୍ୟୁଜ୍ ରହିଛି ତା'ର ରିଜଲ୍ଭ ହେବାର ଆବଶ୍ୟକତା ରହିଛି। ଏହା ପାଇଁ ବର୍ତ୍ତମାନ କୋଉଠି ଅଛି ଆଉ କିଏ ତା ପାଇଁ ଦାୟୀ ଅଛି ସେଥିରେ ମଧ୍ୟ ଜଣାପଡ଼ିବା କଥା। ଏସବୁ ଭିତରେ ହଜିଯାଇଥିବା ଚାବି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ମନୋରଞ୍ଜନ ସିଂହାରୀ। 20-25 ଇଞ୍ଚର ଏହି ପିତ୍ତଳ କମକୁଟ ଚାବିଟି 1985 ଭିତର ରତ୍ନଭଣ୍ଡାର ଜଉମୁଦ ପରେ ତତ୍କାଳୀନ ପୁରୀ କଲେକ୍ଟର ନରେନ୍ଦ୍ର ମହାପାତ୍ରଙ୍କୁ ଦିଆଯାଇଥିଲା ବୋଲି ଦାବି କରିଛନ୍ତି ସେତେବେଳର ପୁଷ୍ପାଳକ ନିଯୋଗ ସମ୍ପାଦକ ଥିବା ମନୋରଞ୍ଜନ। ତେବେ ଚାବି ହଜିନି, ବରଂ ରତ୍ନଭଣ୍ଡାର ସମ୍ପତ୍ତି ଜାଣିବା ପାଇଁ ଏହା ଫାର୍ସ ବୋଲି ସେ କହିଛନ୍ତି। ଜମାତ ଚାବି କେବେ ହଜିନି, ଚାବି ତେଜିରେ ଅଛି କି କୌଣସି କହିପାରୁନି। ଜିଲ୍ଲାପାଳ ନିଜେ ହାତରେ ନେଇକି ଯିବାଟା ମୁଁ ଆଖି ଆଗରେ ମୁଁ ନିଜେ ଦେଖିଛି। ନରେନ୍ଦ୍ର ମହାନ୍ତ କଲେକ୍ଟର ଇଏ ଚାବି ହଜିବା ନାଁରେ ଚାବିଟାକୁ କାଟିକିରି ନୂଆ ଚାବି କରିବା ଆଉ ତା ଦେହରେ ଯାଇକି ସମସ୍ତେ 10 ଜଣ ବାହାର ଲୋକ ଯାଇକି ଜମାତର ସମ୍ପତ୍ତିକି ଦେଖିବା ପାଇଁ ଗୋଟେ ବାହାନା ଚାଲିଛି। ସେପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର CBI ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ସେହିଭଳି ଦାୟିତ୍ୱହୀନତା ପାଇଁ ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜଗନ୍ନାଥ ସେନା ପକ୍ଷରୁ ପୁରୀରେ କରାଯାଇଛି ବିକ୍ଷୋଭ।